हेलो फ्रेंड्स, गुड मॉर्निंग। केमिति सब अच्छा लॉकडाउन रे आउ कौन कौन सब करुँचंती? सका सका स्प्राउट्स रो सालाड बनाऊँची। एटा बहुत यमी लगे आउ मोर ऑल टाइम फेवरेट सालाड। एटा बहुत सिंपल मु बनाए। तो ये मुझे गजा मुग, आपण मैंने ये गजा बुट बादाम एमती नहीं पारे। तो ये मुझे मिसाऊँगी बेदेना आउ कटा काकुड़ी आउ आमर सपुरी। मत एमती बहुत बढ़िया लगे। आउ आपण मानक जदि खाली मुग भल लगुन टेस्टा तले एमती मिक्स करी खातु, बहुत ही यमी लगे। लॉकडाउन में कौन ना टिके वर्कआउट बंद हो जाइए। अभिषेकर आउ से बैडमिंटन खेली पार ना, सब बेले लैपटॉप पाखे बसी बसी खाली खाई खाई भी भल लगे। तो मिले गोटे टाइम आपण एमती स्प्राउट सलाड आड करंतु। तो सका सका नहीं कि आसी शाग, मेथी शाग, पालंग शाग, आउ धनिया पत्र, पुदीना भूसम पत्र सब मुठ बसिकी क्लीन करुच्ची। आउ एबे जो लॉकडाउन चली से ना बेसी वेजिटेबल आउ शाग एमती मिलूनी, आउ जहाँ भी मिलूची एते फ्रेश मिलूनी, आउ बहुत टंका भी हो जाइए। तो केमी बेसी समय रखिए, बेसी दिन रखिए, तो एमती देखते गोटे कंटेनर में मुझे अदा को रखी सेमी आपण मैंने सब शाग को रखिपारे टिश्यू पेपर दे कि नमती जिप्लक पाउच आसूस आपण जो किचन टाउल आसूची कि टिश्यू आसूची ताकू कभर करके रखिपारे। आग शाग को भलसे क्लीन करदे टिके, जो बहुत बाली थाए बा टिके टिके ब्लाक ब्लाक सब हो जाए कि पची जाए था, ताकू सब काढ़ी दे कि एमती रखिबे। एमती रखिले बहुत दिन जाए, आउ इवेन मास मास भी जाए, फ्रेश रहे, अल्प अल्प यूज करें जिते दरकार। आउ जदि कंटेनर रखिबे फ्रिज रे बहुत जगह नहीं जाए। आउ देखु मोर जिप्लक पाउच धनिया पत्र जगह होनी कहीं मोर डेम्फ गुड़ाक बेसी काटनी, आउ बेसी जदि काटिदेवे ताहले धनिया पत्र कमी जाए। आउ से डेम्फ गुड़ाक आप चटनी रे यूज करिबे बहुत ही बढ़िया लगे। आज बहुत दिन पर अभिषेक कहले मोर टे हेड्रे चंपी करदेबु, तो मुझे आगे सब बहुत पंपर कै पुहला टी पंपर कर बंद कर दे। तो मु अभिषेक को हेड्रे चंपी करूँ ना ओम आसिकला कह दे मामू मु तोर भी करदेवि। तो मस्त गोटे टिकटक कर सब मुमेंट ना लॉकडाउन का गोटे भल जिनस भी मानने क्वालिटी टाइम स्पेंड कर मिलू दे क्वारंटाइन नुह से क्वालिटी टाइम। तो जी दिन भी मिलू आम भलरे यूटिलाइज करिए कथा एमती आउ के भी मौका मिले नहीं कि मिलनी। पु तो बहुत खुशी कहीं अभिषेक प्राय टाइम रुहतनी ना, तो सी पूरा बहुत खुशी। आम पूरा तीन जन मस्त क्वालिटी टाइम स्पेंड कर। आउ समर तो स्टार्ट हो गला से कहना आमर बैंगलोर एत खरा ना, स्पेशली आमे जो एरिया रे रखुचुना टिके रेसिडेंशियल एरिया, आउ आम घर चारिकड़े ही पूरा माने गच्छ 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 पूरा समस्ते ही भावते जी भी आम घर गेस्ट आसते कहते कि तुम तो हिल स्टेशन में गोटे रोच बहुत सुंदर जगह आम एरिया से बेसी खरा हो घर बाहर सीना टैन हम तथापि भी बेले बेले ना घरे रहिले भी बेसी गरम रु भी फेस पूरा टैन हो जाए। से मु गोटे आपण मानक सांगे रिटर्न पैक गोटे शेयर करी। एक्चुअली मु जेबे फ्रिज सजाड़ू थी ना ऑर्गेनाइज करू थी एबे परिवा सब रखू थी से मोर नजर पड़ा कि मोर जो डीआईवाई घरे तैयारी करी गोटे पैक आउ स्क्रब सोप एमती सब रही पूरा टोटाल भूली लॉकडाउन चक्कर इंस्टेंट रिटर्न फेस पैक पाई का ये तीन टा जिनस दरकार एलोवेरा जेल, यष्टी मधु आउ रोज वाटर। यही तीन टा जिनस को मिक्स करके गोटे काचर बॉक्स रे रखी देबे, आउ टिके काठुआ काठुआ करके गोळेबे, आउ आकु फ्रिज रे रखी देबे। प्लास्टिक अपेक्षा जदि काच जगह रखिबे तले बहुत भल। देखंतु मु यष्टी मधुर गोटे सोप रखी आर वीडियो भी आपण मानक संगे शेयर कर सारी। ये कॉफी रो गोटे स्क्रब रखी आउ ये फेस पैक रखी मते जेते दरकार
ହୁଏ, ମୁଁ ଏମିତି କାଢ଼ିକି ସାଙ୍ଗେ ସାଙ୍ଗେ ୟୁଜ୍ କରେ। ତ ଏଇଠି ଦେଖନ୍ତୁ ଯେଉଁ ପ୍ୟାକ୍ଟା ବନେଇକି ରଖିଛି, ଦେଖନ୍ତୁ କେତେ ମୁଁ ଠିକ୍ ବନେଇଛି। ଆଉ ଯେତିକି ମୋର ଦରକାର ହୁଏ ମୁଁ ଗୋଟେ ସଫା ସ୍ପୁନ୍ରେ କାଢ଼ିକି ଗୋଟେ ବାଉଲ୍ରେ ରଖେ ନିଏ। ଆଉ ଏଇଥିରେ ଆପଣମାନେ ଦହି ମିଶାଇ ପାରିବେ, କଞ୍ଚା କ୍ଷୀର ମିଶାଇ ପାରିବେ, ନହେଲେ ରୋଜ୍ ୱାଟର୍ ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ ମୁଁ ଅଳ୍ପ ଟିକେ ନେଇକି ଏଇଥିରେ ରୋଜ୍ ୱାଟର୍ ମିକ୍ସ କରୁଛି, ଆଉ ଟିକେ ପାଣିଆ ପାଣିଆ କରିକି ବ୍ରଶ୍ ସାହାଯ୍ୟରେ ଆମେ ଲଗାଇବା। ଆଉ ଏଇଟା ନା ବହୁତ ବଢ଼ିଆ କାମ ଦିଏ। ଅଷ୍ଟି ମଧୁଟା ଆକ୍ଚୁଆଲି ଏ ଆୟୁର୍ବେଦିକ ସପ୍ରୁ ମୁଁ ଆଣିଥିଲି, ଆଉ ଏଇଟା ବହୁତ ଭଲ ଯଦି ଫେୟାରନେସ୍ ପାଇଁକା ୟୁଜ୍ କରିବା ପାଇଁକା, କି ଯଦି ଆପଣଙ୍କର ଟ୍ୟାନ୍ ହୋଇଯାଇଥିବ ବହୁତ ଆରାମସେରେ ଏଇଟା ହୋଇଯାଏ। ଆଉ ଫ୍ରିଜ୍ରେ ରଖିଲା ପରେ ପୁରା ଥଣ୍ଡା ଥଣ୍ଡା ଲାଗେ, ବହୁତ ବଢ଼ିଆ ଲାଗେ ଫେସ୍ରେ ଲଗାଇବା ପାଇଁକା। ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ, ବହୁତ ହି ଦେଖିବେ ଭଲ କାମ ଦେବ। ଆଉ ମୋତେ ନିଶ୍ଚୟ ଜଣାଇବେ ଯେତେବେଳେ ଇଚ୍ଛା ଆପଣ ଘରୁ ବାହାରୁ ଆସୁଥାନ୍ତୁ ଖରାରୁ, କି ଏମିତି କୁଆଡ଼େ ନ ଗଲେ ବି ଘରେ ଯେତେବେଳେ ଇଚ୍ଛା ସପ୍ତାହକୁ ଥରେ ଆପଣମାନେ ଲଗାଇ ପାରିବେ। ତ ଯେତିକି ଆପଣଙ୍କୁ ଦରକାର ଥିକନେସ୍ ସେହି ଅନୁସାରେ ରୋଜ୍ ୱାଟର୍ ଟିକେ ମିକ୍ସ କରିକି ଭଲ କିରି ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ଦେବେ। ଫେସୱାଶ କଲା ପରେ ଏଇ ପ୍ୟାକ୍ଟାକୁ ଫେସ୍ରେ ଲଗାଇବି। ମୁଁ ବାୟୋଟିକ୍ର ନିମ୍ର ଫେସୱାଶ ୟୁଜ୍ କରେ, ବହୁତ ଭଲ ପଡ଼ୁଛି। ତ ଏଇ ପ୍ୟାକ୍ଟାକୁ ବ୍ରଶ୍ର ହେଲ୍ପରେ ବା ହାତରେ ବା ସ୍ପୁନ୍ରେ ପୁରା ଫେସ୍ରେ ଆଉ ନେକ୍ରେ ଲଗାଇଦେବେ। ମୁଁ ଏଇଠି ଗୋଟେ ବ୍ୟାଣ୍ଡ ଲଗାଇ ଦେଇଛି, ଆଉ ପାର୍ଲର ବନ୍ଦ ଅଛି ବୋଲିକା ଆଇବ୍ରୋଟା କରି ହେଉନି, ମୁଁ ଖାଲି ଥ୍ରେଡିଂ ହିଁ ପାର୍ଲରରେ ଯାହା କରେ। ତ ଦେଖନ୍ତୁ ମୁଁ ପୁରା ଫେସ୍ରେ ଲଗାଇ ଦେଇଛି, ଆଉ ମୁଁ 20 ମିନିଟ୍ ଛାଡ଼ିଦେବି, ତାପରେ ଖାଲି ପାଣିରେ ୱାଶ୍ କରିଦେବି। ଗାଧୋଇ ସାରିଲା ପରେ ପୁଣି ଆସିଗଲି କିଚେନ୍ ରୁମ୍କୁ ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ କ୍ୱିକ୍ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ସେୟାର କରିବି। ତ ଆଜିର ଲଞ୍ଚର ମୋର ମେନ୍ୟୁ ହେଲା ମଲ୍ଟିଗ୍ରେନ୍ ଦଲିଆ ଖିଚଡ଼ି। ଆପଣମାନଙ୍କ ପାଖରେ ଯଦି ଟାଇମ୍ ନାହିଁ ଆଉ ଯଦି ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇଟାକୁ ଟ୍ରାଏ କରିପାରିବେ। ଆକୁ ଆପଣ ବ୍ରେକ୍ଫାଷ୍ଟ, ଲଞ୍ଚ, ଡିନର କେଉଁ ବି ଟାଇମ୍ରେ ଖାଇପାରିବେ। ତ ଆ ପାଇଁକା ମୁଁ ନେଇଛି ଦଲିଆ, ମସୁର ଡାଲି, ଅରୁଆ ଚାଉଳ, ତାପରେ ଫାଳ ମୁଗ ଡାଲି ଆଉ ହରଡ଼ ଡାଲି, ଏଇ ସବୁ ଜିନିଷ ମୁଁ ନେଇଛି ଅନପଲିସ୍ ଆଉ ଅର୍ଗାନିକ୍ର। ତ ଏଇଠି ଦେଖନ୍ତୁ ମୁଁ କୁକର୍ ଗରମ କରିଦେଇଛି, ଆଉ କୁକର୍ ଗରମ ହେଲା ପରେ ଦେଶୀ ଘିଅ ନେଇଛି, ଘିଅ ଟିକେ ଗରମ ହେଲା ପରେ ଜିରା ପକାଇଛି, ଆଉ ଜିରା ଫୁଟିଲା ପରେ ଧୋଇକି ରଖିଥିବା ଦଲିଆକୁ ମୁଁ ପକାଇଛି, ଆଉ ଟିକେ ଫ୍ରାଏ କଲା ପରେ ଆପଣ ଯେଉଁ ଡାଲିକୁ ରଖିଥିବେ ତାକୁ ବି ସବୁ ଧୋଇଧାଇକି ପକାଇବି, ଆଉ ଟିକେ ଫ୍ରାଏ କରିଦେବେ। ଘିଅରେ ଭଲକି ଫ୍ରାଏ ହୋଇଗଲା ପରେ ମୁଁ ଏଇଠି ପାଣି ଦେଇଦେଉଛି। ମୁଁ ଏମିତି ବଡ଼ ଗିନାରେ ଗୋଟେ ଗିନା ପାଣି ଦେଇଦେଇଛି। ପାଣିଟା ନା ଆପଣ ଦେଖିକି ପକାଇବେ କେତିକି ଆପଣ ଥିକନେସ୍ ଚାହୁଁଛନ୍ତି, ପାଣିଆ ପାଣିଆ ଚାହୁଁଛନ୍ତି କି ଟିକେ କାଠ କାଠ ଚାହୁଁଛନ୍ତି। ତାପରେ ମୁଁ ଲୁଣ ଆଉ ହଳଦୀ ମିକ୍ସ କଲା ପରେ ହାଇରେ 3 ହ୍ୱିସିଲ୍ ଦେଇଦେବି। ତ ଦେଖନ୍ତୁ ମୋର ହ୍ୱିସିଲ୍ ଦେଲା ପରେ କେତେ ବଢ଼ିଆସେରେ ପରଫେକ୍ଟଲି କୁକ୍ ହେଇଛି, ଆଉ ଥିକନେସ୍ ବି ପରଫେକ୍ଟ ରହିଛି। ଆ ସାଙ୍ଗରେ ଆପଣମାନେ ଦହି ଖାଇପାରିବେ, ଆଉ ମୁଁ ଆ ସାଙ୍ଗରେ ଗୋଟେ ଦହି କଡ଼ି ବନେଇଛି, ବହୁତ ହି ବଢ଼ିଆ ଲାଗେ, ସେଇଟା ବି ବହୁତ ଜଲ୍ଦି ଇନଷ୍ଟାଣ୍ଟ ହୋଇଯିବ। ତ ଦେଖନ୍ତୁ ମୁଁ ଏମିତି ଗୋଟେ ଗ୍ରାଇଣ୍ଡର୍ ଜାର୍ରେ ଦହି ନେଇଛି, ଦହି ଆଉ ବେସନ ଗୋଟେ ଚାମଚ ପକାଇକି ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡିଂ କରିଦେବି, ଘୋଳ ଦହି ଭଳିଆ ହୋଇଯିବ। ତ ଏମିତି ଭଲକିରି, ନହେଲେ ଆପଣ ଫେଣ୍ଟି ଦେବେ, ଭଲକିରି ଫେଣ୍ଟି ଦେଲେ ବା ଗ୍ରାଇଣ୍ଡିଂ କରିଦେଲେ ଦହିଟା ଆମର ଫାଟେ ନାହିଁ, ବହୁତ ଭଲସେରେ କଡ଼ିଟା ହୋଇଯାଏ। ଗୋଟେ ପ୍ୟାନ୍ରେ ଅଏଲ୍ ଗରମ ହେଲା ପରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ତାପରେ ରସୁଣ ଟିକେ ପକାଇଛି। କଡ଼ିରେ ରସୁଣର ଫ୍ଲେଭର୍ଟା ବହୁତ ହି ବଢ଼ିଆ ଲାଗେ। ତାପରେ ମୁଁ ଭୃସଙ୍ଗ ପତ୍ର, ହେଙ୍ଗୁ ଟିକେ ପକାଇଛି, ଆଉ ଏଇଥିରେ ହଳଦୀ ଟିକେ ପକାଇ ଦେଲା ପରେ ଯେଉଁ ଗ୍ରାଇଣ୍ଡିଂ କରିକି ରଖିଥିଲି ଦହି ଆଉ ବେସନକୁ ତାକୁ ପକାଇକି ପାଣି ଟିକେ ଦେଇଦେଇଛି। କଡ଼ିଟା ଟିକେ ପାଣିଆ ପାଣିଆ ହେଲେ ଭଲ ଲାଗେ, ଆଉ ଟିକେ ଫୁଟିବାକୁ ଛାଡ଼ିଦେବେ। ତାପରେ ଲାଷ୍ଟକୁ ଟିକେ ଲୁଣ ଆଉ ଧନିଆ ପତ୍ର ପକାଇଦେବେ। ଆମର ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ଦଲିଆ ମଲ୍ଟିଗ୍ରେନ୍ ଖିଚଡ଼ି ଆଉ କଡ଼ି ପୁରା ରେଡ଼ି। ଏଇଠି ମୁଁ ଗୋଟେ ସର୍ଭିଂ ବାଉଲ୍ରେ ସର୍ଭ କରୁଛି, ଯେଉଁ ବି ଖାଇବା ବନେଇବେ ତାକୁ ଟିକେ ସଜେଇକି ସର୍ଭ କଲେ ବହୁତ ହି ବଢ଼ିଆ ଲାଗେ। ଆଉ ଯେମିତି କୁହନ୍ତି କି ଫାଷ୍ଟ ହେଲା ଆମର ଆଖି, ଯେଉଁ ଜିନିଷଟା ଆମକୁ ସୁନ୍ଦର ଦେଖାଯାଏ ସେଇଟାକୁ ଆମେ ଫାଷ୍ଟ କହୁ କି ଏଇ ଜିନିଷଟା ଖାଇବୁ ବୋଲିକା।
ତା'ପରେ ହେଉଛି ଆମର ନାକ, ଆଉ ଯେମିତି ଆପଣ ଟିକେ ଦେଶୀ ଘିଅରେ କଲେ ତା ସ୍ମେଲଟା ବହୁତ ଭଲ ଆସେ। ତା'ପରେ ଆମେ ଭାବୁ କି ଗୋଟେ ବଢ଼ିଆ ବାସ୍ନା ହେଉଛି, ଗୋଟେ ଗୋଟେ ଭଲ ଜିନିଷ ବନୁଥିବ। ତା'ପରେ ହେଲା ପାଟି, ତା'ପରେ ଆମେ ଟେଷ୍ଟ କରୁ। ତ ଏଇ ତିନିଟା ଜିନିଷକୁ ଧ୍ୟାନରେ ରଖିଲେ ଯାହା ବି ଆପଣ ଯଦି କିଛି ରେଷ୍ଟୁରାଣ୍ଟ ଖୋଲିବାକୁ ଚାହୁଁଛନ୍ତି କି କିଛି କୁକିଂ ଶୋଏ ଯାଉଛନ୍ତି, ତ ଏଇଟା ବହୁତ ଭଲ ହେଲ୍ପ ହୁଏ। ତ ଏଇଠି ଦେଖନ୍ତୁ ମୋର ପୁରା ରେଡ଼ି। କେମିତି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ଲକଡାଉନରେ ବହୁତ କାମ ବି ବଢ଼ିଯାଇଥିବ, ଆଉ ହେଲ୍ଦି ବି ଖାଇବାକୁ ପଡ଼େ, ତ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆଉ Like this, it's one split. Then, how do you clean the mirror? I show you how to do it. Good boy. Cleaning is good habit. Cleaning is good habit. Next, how? Then one more thing fold. Okay. Like this. Then take some spring. Okay. Press it. Like this. Come. Oh wow. Like this. Look at me. भाई आपका टाइम कैसे निकल रहा है यार घर में। पर अब तो आदत सी है मुझको ऐसे जीने में। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ଶେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ, ଟେକ୍ କେୟାର।